ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା କଲରା ଭଜା। ଆକ୍ଚୁଆଲି ବହୁତ ଜଣ ଲୋକଙ୍କୁ କଲରା ଖାଇବା ପସନ୍ଦ ନୁହଁ, କିନ୍ତୁ ମୁଁ ଆଜି ଗୋଟେ ନୂଆ ପ୍ରକାର କଲରା ଭାଜିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମୁଁ କେମିତି ବନଉଛି। ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିବା, ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜକୁ ଫ୍ରାଏ କରିନେବା। ପିଆଜକୁ ଟିକେ ରେଡ୍ ରେଡ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଯାଇଛି। ଏବେ ଆମେ ସେଥିରେ କଲରା ଦେବା। ଏବେ ଆମେ ସେଥିରେ ଲୁଣ ଦେବା, ଟିକେ ଲଙ୍କା ପାଉଡ଼ର ଦେବା, ଟିକେ ହଳଦୀ ପାଉଡ଼ର ଦେବା। ପ୍ରଥମେ ଆମେ ଯେମିତି କଲରାକୁ ଭାଜନ୍ତି ନର୍ମାଲି, ସେମିତି ଆମେ ଟିକେ କଲରାକୁ ଫ୍ରାଏ କରିନେବା। ଏ ଦେଖନ୍ତୁ, ସବୁ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆମେ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଏବେ ଆମେ କଭର୍ କରିକି ତାକୁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ କଭର୍କୁ ହଟେଇକି ଆମେ ତାକୁ ଏମିତି ଘାଣ୍ଟି ଦେବା, ନାହିଁ ତ କଲରା ଆମର ଲାଗିଯିବ କଡ଼େଇରେ। ଏବେ ଦେଖନ୍ତୁ, ଆମ କଲରା ସିଝି ଯାଇଛି। ତ ଏବେ ଆଉ କଭର୍ କରିବା ଦରକାର ନାହିଁ। ଏବେ ଆମେ ଏମିତି ଖୋଲା ଛାଡ଼ିକି ଟିକେ ଫ୍ଲେମ୍କୁ କମ୍ କରିକି ତାକୁ ଖୋଲା ଛାଡ଼ିଦେବା, ଯେମିତିକି ସେ ଟିକେ ଡିପ୍ ଫ୍ରାଏ ହେଇଯିବ, କାହିଁକିନା କଲରା ଡିପ୍ ଫ୍ରାଏ ହେଲେ ହିଁ ଭଲ ଲାଗେ। ତ ତାକୁ ଆମେ ଛାଡ଼ିଦେବା ଟିକେ ଡିପ୍ ଫ୍ରାଏ ହେବା ପାଇଁ। ଏବେ ଦେଖନ୍ତୁ, କଲରା ଆମର ଫ୍ରାଏ ହେଇଯାଇଛି। ତ ଏବେ ଆମେ ସେଥିରେ, ମୁଁ ଗୋଟେ ଟମାଟୋ ପିଉରି କରିକି ରଖିଥିଲି, ଏବେ ସେଥିରେ ମୁଁ ଟମାଟୋ ପିଉରି ଆଡ଼୍ କରୁଛି। ଗୋଟେ ଚାମଚ ସୋରିଷ ଆଉ ଜିରାର ପେଷ୍ଟ କରିକି ରଖିଛି, ସୋରିଷ ଆଉ ଜିରାର ପେଷ୍ଟ ଆଡ଼୍ କରୁଛି। ଏବେ ଆମେ ୟାକୁ ମିକ୍ସ କରିନେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ବାସ୍, ହାଲକା ପାଣି ଆଡ଼୍ କରିବା, କାହିଁକିନା କଲରା ତଳେ ଲାଗିଯିବ। ତ ମସଲା ପାଇଁ ଆମେ ଟିକେ ପାଣି ଆଡ଼୍ କରିବା। ଦେନ୍ ୟାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଆଉ କଭର୍ କରିବାନି। ବାସ୍, ଏମିତି ନର୍ମାଲ ଲୋ ଫ୍ଲେମ୍ କରିକି ଏମିତି ଖୋଲା ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ଆମ ପାଣି ଶୁଖି ଶୁଖି ନ ଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଏମିତି ଖୋଲା ଛାଡ଼ିଦେବା। ଏବେ ଦେଖନ୍ତୁ, କଲରାରୁ ପାଣି ସବୁ ଶୁଖି ଯାଇଛି, କିନ୍ତୁ ଆମେ ତାକୁ ଆଉ 5 ମିନିଟ୍ ତକ, 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଟିକେ ଡିପ୍ ଫ୍ରାଏ କଲେ ଭଲ ଭଲ ଲାଗିବ। ତ ଆମେ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିଦେବା। ଦେଖନ୍ତୁ, ଆମ କଲରା ଏବେ ଡିପ୍ ଫ୍ରାଏ ହେଇଯାଇଛି। ତାକୁ ଆମେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଆମର କଲରା ଭଜା ଏବେ ରେଡ଼ି ହେଇଯାଇଛି। ୟାକୁ ଆମେ ଲଞ୍ଚରେ ଭାତ ସହିତ ଖାଇପାରିବା, କାହିଁକିନା ଭାତ ସହିତ ହିଁ କଲରା ଭଲ ଲାଗେ। ତ ୟାକୁ ଆମେ ଭାତ ସହିତ ଖାଇପାରିବା। ଏମିତି ଥରେ କଲରା ବନେଇକି ଦେଖନ୍ତୁ। ଯେଉଁମାନଙ୍କୁ କଲରା ପସନ୍ଦ ନୁହଁ, ସେମାନଙ୍କୁ ମଧ୍ୟ ପସନ୍ଦ ଆସିବ, କାହିଁକିନା ମୋତେ ବି କଲରା ପସନ୍ଦ ନଥିଲା, କିନ୍ତୁ ମୁଁ ବି ଏମିତି ବନେଇକି ଖାଇଲା ପରେ ମୋତେ ବି କଲରା ପସନ୍ଦ ଆସିଲା। ଆପଣ ଥରେ ବନେଇକି ଖାଆନ୍ତୁ, କାହିଁକିନା କଲରା ଖାଇବା ମଧ୍ୟ ଦେହ ପାଇଁ ବହୁତ ଭଲ। ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ନ୍ୟୁ ନ୍ୟୁ ରୋଷେଇ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି।